ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଇ ବାହାର ରାଜ୍ୟକୁ ରପ୍ତାନି କରାଯାଉଛି, କିନ୍ତୁ ଦୁଃଖର କଥା ବିଦ୍ୟୁତ ଉତ୍ପାଦନ ହେଉଛି ଓଡ଼ିଶାରେ ରାଜ୍ୟରେ ହେଉଥିବା ଅଘୋଷିତ ଏବଂ ବାରମ୍ବାର ବିଦ୍ୟୁତ କଟ ଜନ ଅସନ୍ତୋଷ ସୃଷ୍ଟି କରୁଛି। ସେହି ପରିପ୍ରେକ୍ଷୀରେ ବିଞ୍ଝାରପୁର ବିଜେପି ପକ୍ଷ ତରଫରୁ ଆଜି ବାରମ୍ବୁକୁଡ଼ି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ସେହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ଦାବି, ଆଜି କ'ଣ ପାଇଁ ସେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ନେଇ ସମସ୍ତ ଇଲେକ୍ଟ୍ରି ଅଫିସ ଆଗରେ ବିକ୍ଷୋଭ ହେଉଛି। ଆଜି ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବାଳମୁକୁଳି ସ୍ଥିତ ସବ୍ଡିଭିଜନାଲ ଅଫିସରେ ଆମେ ବିକ୍ଷୋଭରେ ଅଛୁ। କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ପାଇଁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ବହୁତ କଷ୍ଟଦାୟକ। ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଭାରତବର୍ଷରେ ସମସ୍ତ ଜନତାଙ୍କ ପାଇଁ ରାସନ, ଗ୍ୟାସ, ଧନଜନ ଆକାଉଣ୍ଟରେ ପଇସା ଏଗୁଡ଼ା ଦେଉଛନ୍ତି, ଏବେ ବି ସାରା ବିଶ୍ୱକୁ ସେ ଟିକା ଦୁଇଟି ଟିକା ଦେଇଛନ୍ତି, 80 କୋଟି ଲୋକଙ୍କ ପାଇଁ ରାସନର ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ବିଭାଗକୁ ଦେଉଥିବା ଅର୍ଥରାଶିକୁ ରାଜ୍ୟ ସରକାର ଠିକ୍ ଭାବରେ ବିନିଯୋଗ ନକରି ଯେତେ ସବୁ ରହିଛି ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କୋଟି କୋଟି ଟଙ୍କା ପଡ଼ିଥିଲେ ମଧ୍ୟ ତାକୁ ଛାଡ଼ କରିଦେଉଛନ୍ତି। ସେତେବେଳେ ଗରିବ ଲୋକଟେ ପାଇଁ ବିଦ୍ୟୁତ ଶୁଳ୍କ ଯଦି ସେ 2-3 ମାସ ଦେଇପାରୁନି ତାହେଲେ ତା'ର ବିଦ୍ୟୁତକୁ କାଟି ଦିଆଯାଉଛି। ଇଏ କାଟିବା ହେଉଛି ରାଜ୍ୟ ସରକାର ଗୋଟେ ଗରିବକୁ ପେଟକୁ ନାତ ମାରିବା ସଦୃଶ। ଏଠି ସମସ୍ତେ ଆମେ ଅନୁଭବ କରିଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସାଧାରଣ ଲୋକର ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଯାଉଛି। ଏଠି କରୋନା ମହାମାରୀ ସମୟରେ ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଶିକ୍ଷାନୁଷ୍ଠାନ ଗୁଡ଼ା ବନ୍ଦ ଅଛି ସମସ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ଯଦି ଅଘୋଷିତ ଲାଇନ୍ କଟା ହୁଏ ତାହେଲେ ପିଲାମାନଙ୍କର ଶିକ୍ଷାର ବହୁତ ଅସୁବିଧା ହେଉଛି। ତେଣୁ ଆଜି ଆମେ ଏଠି ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଜଣାଇ ଦେବାକୁ ଚାହୁଁ, ଚେତାବନୀ ଦେବାକୁ ବି ଚାହୁଁ ଯେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରନ୍ତୁ, ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ପ୍ରତ୍ୟାହାର କରନ୍ତୁ, ଯେଭଳିକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ସାଧାରଣ ଲୋକଙ୍କୁ ସାହାଯ୍ୟ ଯୋଗାଇ ଆସିଛନ୍ତି। ଏଠି ବିଦ୍ୟୁତ ବିଭାଗ ଯେଉଁ କରୋନା ସମୟରେ ଗରିବ ଲୋକଙ୍କର ଏ ଯେଉଁ ବିଲ୍ ବାକି ଅଛି ତାକୁ ବି ପ୍ରତ୍ୟାହାର କରନ୍ତୁ, ଆଉ ପୁରା ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦିଅନ୍ତୁ। ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରିକି ଆଜି ଆସିଛନ୍ତି ଏ ଯେଉଁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ, ଆଜି ଯଦି ଆପଣଙ୍କର ଯେଉଁ ପ୍ରତିବାଦ ଯେଉଁଟା ଅଛି ଆପଣଙ୍କ ବିଦ୍ୟୁତ କାଟିବା ପାଇଁ, ଯଦି ବିଦ୍ୟୁତର ଦର ଯଦି ନ ହ୍ରାସ ପାଏ ପରବର୍ତ୍ତୀରେ ଆପଣଙ୍କର ପଦକ୍ଷେପ କ'ଣ ରହିବ? ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଯଦି ନ ଆଗକୁ ନ ନିଅନ୍ତି ତାହେଲେ ଆମେ ଏହାକୁ ଜନ ଆନ୍ଦୋଳନର ରୂପ ଦେବୁ, ଏଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ, ଆଉ ନିଶ୍ଚିତ ଭାବରେ ଆଗକୁ ଆମେ ରାଜରାସ୍ତାକୁ ଓହ୍ଲାଇ ସମସ୍ତଙ୍କ ସାଧାରଣ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବୁ। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ସେ ଥିଲେ ଆମର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକ, ତାଙ୍କର କଥା ଶୁଣୁଥିଲେ। ସେ ଆଗାମୀ ଦିନରେ ଯଦି ବିଦ୍ୟୁତ ଦରକୁ ହ୍ରାସ ନ କରାଯାଏ ତା ପରବର୍ତ୍ତୀରେ ସେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ବିଞ୍ଝାରପୁରରୁ ଗୁଲସାନ ନବାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।